କ୍ଷୀର ଖାଇବାକୁ ମନ ହଉଥିଲେ ପାଖେ ରଖିଥାଅ ଗାଈ। ପଇସା ଯଦି ପାଖେ ସର୍ଟ ହଉଥିବ ଖୋଜ ଗୋଟେ ଧରମ ଭାଇ। ତୁ ସେବେଠୁ ଯାଇଛୁ ଯେ ଯାଇଛୁ, ତୋର କଣ ଏଇ ଭଉଣୀ କଥା ଟିକେ ମନେ ପଡୁନି? ହେଲେ ଏଥର ଜମା ଛାଡିବିନି, ଏ ରାକ୍ଷୀ ତୋରି ହାତରେ ବାନ୍ଧିବି। ଜାଣିଛୁ ମୁଁ ତ ଆସିବା ବାଟକୁ ଅନେଇ ବସିଛି, ତୁ କେବେ ଆସିବୁ ସାଗର ଭାଇ? ଏ ସାଗର ଭାଇ ଓ ଏଟା କିଭଳି ଅଭଦ୍ର ଡାକିବେ? ଫମ୍ବଲ କରୁଛୁ, ମୁଁ ଡାଇଲଗ କହିପାରୁନି, କିଛି ଜାଣିପାରୁନୁ କି? ଦେଖୁନି ଆଉ ଥରେ କହ ଯାଇ ଲୁଗା ଟେକି ତୋ ଉପରେ ମୁତି ଦେବି। ଜାଣିଛୁ ମୁଁ ତ ଆସିବା ବାଟକୁ ଅନେଇ ବସିଛି, ତୁ କେବେ ଆସିବୁ ସାଗର ଭାଇ? ଏ ସାଗର ଭାଇ ଓ ଗଲା ହାଇଲାଇଟ୍ ହେଇଗଲା ଆଉ। ବାବୁ ହାଇଲାଇଟ୍ କଣ? ଦେଖୁଛ ଦି ଜଣ ମାଡ ଲାଗିଗଲେଣି। ମାଡଳ କାଇଁ ଲାଗୁଛ? ଖାଇଲେ ବାଣ୍ଟ ଗୁଣ୍ଡି କରି ଖା ଯା ବଲେସ୍ ଆଜ୍ଞା ଡାଇଲଗ ଦିଅ। କଣ ଡାଇଲଗ ଗୋଟେ କହିପାର? ଯା ଯା ଝଗଡ଼ା ଲାଗନି, ତାଉ ମାରେ ଆଗନା ରାଗନା କଣ ମାଡଳ ଲାଗିଯାଉଛି। ନିଅ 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 ଧର ଥାଳି ଧର ଥାଳି ଧର। ହଁ ଡାଇଲଗ କୁହ। ସାଗର ଭାଇ ତୁ ଯାଇଛୁ ଯେ ଯାଇଛୁ। ସାଗର ଭାଇ ତୁ ଯାଇଛୁ ଯେ ଯାଇଛୁ, ତ ଫେରିବା ବାଟକୁ ମୁଁ ଚାହିଁ ବସିଛି। ତ ଫେରିବା ବାଟକୁ ମୁଁ ଚାହିଁ ବସିଛି। ଏ ସାଗର ଭାଇ ଏ ସାଗର ଭାଇ ଓ ପଳମ କାଶ କାଁ ଅଝିଅ କାଇଁ ଗୋଟେ ସିଏ ତାର ଡାଇଲଗ କହୁଛି ଏଠି ଶିଆଳ ଭଳିଆ ଓ ଶୁଣ କଣ କରିବ ଆନସ ନବା କହିଲ ତୁ କାଇଁ କଣ କହୁଛୁ? ଶୁଣ କାହିଁକି କେ ଜାଣି ମୋ ନା ସାଗର ହେଲା? ବାବୁ ଦେଖୁଛନ୍ତି ତ ଏଇ ଅଭଦ୍ରଟା କେମିତି ମତେ ହଇରାଣ କରୁଛି। ମୁଁ ଯେତେ ଥର ସାଗର ଭାଇ କହୁଛି ସେ କହୁଛି। ତାକୁ କାଢ ନହେଲେ ମତେ କାଢ। ତାଉ ମାରେ ଆଗନା ରାଗନା ବଲେସ୍ ବାବୁ